କରୁଛ ପଇସା କମଉଛ ଯେତେବେଳେ ଯାହା କହିଲେ ବୋଉ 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 କଣ ହଉଛ? ମୋର କିଛି ମଗେଇବାର ନାହିଁ କି ତମ ବୋଉଙ୍କୁ ପଇସା ବି ମାଗିବାର ନାହିଁ। ଏତେ କଷ୍ଟରେ ମଣିଷ କରିଛି ଏଇନା ବାହାହେଲା କଣ କଣ ସ୍ତ୍ରୀ ହେଇଗଲା ନା। ତମେ ଆଗ ମାଗିଲ ଭୁଲ। ଯିଏ ଯାହା କହିଲେ ବି ମୁଁ ଭୁଲ ମାଗିବିନି। I'm taking shots at the enemy. କଣ କରୁଛ? ଚାହା ପିଉଛ? ଏଇ ଶୁଣ ନା ମୁଁ ମୋ ପାଇଁ ଗୋଟେ ଫ୍ଲିପକାର୍ଟ ବଢିଆ ସାର୍ଟଟେ ଦେଖିଛି ମତେ କିଛି ପଇସା ଦିଅ ନା ମୁଁ ସେଟା ଅର୍ଡର କରିବି। ହଉ ତାହେଲେ ଠିକ ଅଛି ବୋଉଠୁ ମାଗିନିଅ। ବୋଉଙ୍କୁ ବୋଉଙ୍କୁ କାଇଁ ମାଗିବି ଯେ ମୁଁ ତମକୁ ବାହାହେଇଛି ନା ବୋଉଙ୍କୁ? ହଉ ତାହେଲେ ମୁଁ ମାଗିକି ଦଉଛି ଆଉ। ଭଳିଆ ଲୋକ ତମେ କହିଲ ତମେ ଚାକିରି କରୁଛ ପଇସା କମଉଛ ଯେତେବେଳେ ଯାହା କହିଲେ ବୋଉ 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 କଣ ହଉଛ? ତମେ କିଛି ପଇସା ନିଜ ପାଖରେ ରଖିଲେ କଣ ହଅନ୍ତାନି ମୋର କେତେବେଳେ କଣ ଦରକାର କିଣିବା ପାଇଁ ଲିପଷ୍ଟିକ ଟେ କିଣିବି କି ଚୁଡ଼ିଟେ କିଣିବି ଟିକିଲି ଟେ କିଣିବି ସବୁ ଯାଇ କହିବି ବୋଉ ମତେ ପଇସା ଦେ ମୁଁ କିଣିବି ଏଇ ଛୋଟ ଛୋଟ ଜିନିଷ ପାଇଁ ମୁଁ ସବୁବେଳେ ବୋଉଙ୍କ ପାଖକୁ ଯିବି। ମୋର କିଛି ମଗେଇବାର ନାହିଁ କି ତମ ବୋଉଙ୍କୁ ପଇସା ବି ମାଗିବାର ନାହିଁ। ଭାରି ଶାଢୀ ପିନ୍ଧିଲା ବାଲା। ବଢିଆ ହେଇଛି। ମୁଁ କଥା ନ ମାନି ଯଦି ଆ ପାଖରେ ପଇସା ରଖିଥାନ୍ତି ନା 1000 ଗୋଲ ହେଇଥାନ୍ତା। ପୁଅ ଲୋ କାହାରି ନଜର ନ ନାଗ ସବୁବେଳେ ମା ମା ହଉକା। କଣ କରୁଛ? ହଉ ଶୁଣ ମୁଁ ଗୋଟେ କଥା ଭାବିଛି ଏବେ ଆମେ ଟିକେ କୁଆଡେ ବୁଲିବାକୁ ଗଲେ ହନ୍ତାନି? ତମେ ତ ସବୁବେଳେ ବ୍ୟସ୍ତ ରହୁଛ ଅଫିସରେ କାମ କରିକି ଆସୁଛ ପୁଣି ଘରେ ବି ଆସି ଅଫିସ କାମ କରୁଛ କେତେବେଳେ ବି ଆମକୁ ଟିକେ ଟାଇମ ସ୍ପେଣ୍ଡ କରିବାକୁ ସମୟ ମିଳୁନି। ମୁଁ କଣ କହୁଥିଲି କି ଏବେ ତ ତମର ଛୁଟି ଅଛି ଆମେ ଟିକେ ଯାଇ କୁଆଡେ ବୁଲି ଆସିଲେ ହନ୍ତାନି? ଆରେ ହଁ ଠିକ କହୁଛ ଯେ ହେଲେ ଟିକେ ବୋଉକୁ ପଚାରିଦବା। ତମେ ବୋଉଙ୍କ କଥା ଜମା ବି ଚିନ୍ତା କରନି କାରଣ ମୁଁ ଆଜି ସକାଳେ ବୋଉ ଦିଦିଙ୍କ ସହିତ କଥା ହଉଥିବାର ଶୁଣିଲି ସେ ଛୁଟିରେ ଦିଦିଙ୍କ ଘରକୁ ବୁଲିବାକୁ ଯିବାକୁ ପ୍ଲାନିଂ କରିଛନ୍ତି। ମୋ କଥା ଟିପୁ ଟିପୁ କି ଶୁଣୁଛୁ ନା ରହ ମୋ ପୁଅକୁ ଶିଖେଇକି କେତେ ବୁଲିବାକୁ ଯିବୁ ଟିକେ ଦେଖିବି। କିନ୍ତୁ ମୋର ଗୋଟେ କଥା ତମକୁ ରଖିବାକୁ ପଡିବ ଆମେ ଯିବା କଥା ଯେମିତି ବୋଉଙ୍କୁ କହିବନି। ଆରେ ଠିକ ଅଛି ଯେ ତମେ ତ କହୁଛ ତାର କିଛି ଅସୁବିଧା ହବାର ନାହିଁ ସେ ନାନୀ ଘରକୁ ଯିବ। ହେଲେ ତାକୁ ଟିକେ କହିଦେଲେ ଅସୁବିଧା କଣ ହଉଛି? ମୁଁ ସବୁ କଥା ତାକୁ କହିକି ଯାଏ ମାନେ ଏ କଥା ବି କହିକି ଯିବି ହେଲା। ହଉ ଠିକ ଅଛି କିନ୍ତୁ ମୁଁ ତମକୁ ତାଙ୍କ ଫୋନ କଥା ଶୁଣିକି ଦିଦି ଘରକୁ ଯିବା କଥା କହିଛି ବୋଲି ଯେମିତି ନ କୁହ। लो ମୋ ପୁଅ ଆଇଲାଣି ଲୋ ମୋ ଧନ ଆଇଲାଣି ଲୋ। ଏ ବୋହୂ ଟିକେ ଚା ଆଣିଲୁ ଚାହା। ଆରେ ନା ମ ଚାହା ଫାହା ପିଇବେନି। ମୁଁ କଣ କହୁଥିଲି କି ତୁ କୁଆଡେ ନାନୀ ଘରକୁ ଯାଉଛୁ ବା ବୁଲିବାକୁ ନା କଣ? ତତେ କିଏ କହିଲା ବା? ତୁ ଫୋନରେ ବା କଥା ହଉଥିଲୁ ଯିବୁ ବୋଲି ନାନୀ ଘରକୁ ଇଏ ମତେ କହୁଥିଲା ବା। ଯିବୁ ନାନୀ ଘରକୁ ବାହାରିଛୁ ବା କୁଆଡେ? ଓ ମୁଁ ରହିଲା କଣ ତମ ଦି ଜଣଙ୍କ ମଧ୍ୟରେ କଣ୍ଟା ହଉଛି ନା ଭାରି ଅସୁବିଧା ହଉଛି ଆଉ। ନା ବୋଉ ମୋ କହିବାର ଉଦ୍ଦେଶ୍ୟ ସେମିତି କିଛି ନଥିଲା ମୁଁ ତାଙ୍କୁ କହୁଥିଲି କି କାଲି ସକାଳେ ବୋଉ ଦିଦିଙ୍କ ସହିତ କଥା ହଉଥିଲେ ଯିବେ ବୋଲି ତ ସେ ଯେ ଯିବେ ଆମେ ତାହେଲେ କୁଆଡେ ଟିକେ ବୁଲିବାକୁ ଯିବା ମୋର ଉଦ୍ଦେଶ୍ୟ କିଛି ଖରାପ ନଥିଲା ବୋଉ। ବାପ ତୋର ଚାଲିଗଲା ପିଲାଟି ଦିନରୁ ତତେ ମଣିଷ କଲି କେତେ କଷ୍ଟରେ ମଣିଷ କରିଛି ଏଇନା ବାହାହେଲା କଣ କଣ ସ୍ତ୍ରୀ ହେଇଗଲା ନା। ମାଆକୁ ବିଦା କରିବାକୁ ବସିଲୁ ଆଉ ମୁଁ ଯଦି ଅସୁବିଧା ହଉଛି ମୁଁ ଘର ଛାଡିକି ପଳଉଛି ଆଉ। ଆରେ ତୁ ଟେନସନ ହନା ବୁଝିଲୁ ତୋ କଥା ନ ମାନି କିଛି ହେଇଛି ତୁ ଯାହା କହିବୁ ସେୟା ହବ ହେଲା। ତମେ ଆଗ ମାଗିଲ ଭୁଲ ସବୁ କଥାରେ ଗୋଟେ ତମର ଉପର ଆଗ ତମେ ଭୁଲ ମାଗ ହେଲା ତାପରେ ଯୋଉ କଥା। ଭୁଲ ମାଗିବି ହେଲେ କାହିଁକି ମୁଁ ଏମିତି କଣଟା ଭୁଲ କରିଦେଲି କି ମୁଁ ତ ଖାଲି କହିଲି ବୋଉ ଗଲେ ଆମେ ଟିକେ ବୁଲି ଆସିବା ବୋଲି ଏମିତି କଣ ବଡ ଭୁଲ କରିଦେଲି ଯେ ଭୁଲ ମାଗିଦେବି। ତମେ ଯିଏ ଯାହା ବି କହିଲେ ମୁଁ ଭୁଲ ମାଗିବିନି ବୁଝିଲ। ଆରେ ତମେ ଚୁପ ରହ ମ ତୁ କଣ କହୁଛୁ କହ ତୁ ଯାହା କହିବୁ ସେୟା ହବ ହେଲା। ଏବେ ମାଇକୁ ଆଗ ହେଇଗଲା ମୋ ପର ହେଇଗଲି ଆଉ ଯାହା ମୋ ଭାଗ୍ୟରେ ଲେଖା ହଉ। ଆମେ କୁଆଡେ ଯିବୁନି ହେଲା ତମେ ଆଗ ମାଗିଲ ଭୁଲ। ମୁଁ କାହିଁକି ଭୁଲ ମାଗିବି ମୁଁ ଯିଏ ଯାହା କହିଲେ ବି ମୁଁ ଭୁଲ ମାଗିବିନି। Oh shit! Oh shit! ଓ ତାହେଲେ ଇଏ ଜାଣି ଶୁଣି ଏମିତି କରୁଛନ୍ତି ଯେମିତି ଆମେ ନ ଯାଇପାରିବୁ। ହଉ ହେଲା ମୁଁ ଯେ ତମ ଦି ଜଣଙ୍କୁ ଏତେ ହଇରାଣ କରୁଛି ତାହେଲେ ମୁଁ ଆମ ଘରକୁ ଯାଉଛି। ଆଉ
जो दिन तुम माँ आ मते दी जन को समान भाव देखिब से दिन ही मुझे घर को आसबि नहले घर माटी माड़ीबिनी मु अरे बाप रे हम ब्राह्मण घर तो एमती झील मिलूना केते कष्ट याको बाहाई ये छाड़ी पळेला कौन हो ସେ ଯାଉ ବା ସେ କଣ ଝିଅ ମିଳିବନି ଯାଉନୁ ଯା କାହିଁକି ଛିଡାଛୁ ମୋ ପୁଅକୁ କଣ ଝିଅ ଅଭାବ ହବ हाँ तुम पुओ को झील मिल जे हेले जी भी पुणी ए घर को आसब से मोरी भाया बाहर की जीव ଏ ଯା ବା हाँ जाऊची जाऊची କଥା କିଛି ଶୁଣୁନା ସେ ଇଆଡୁ ସାଡୁ କରିକି ତ ମୁଣ୍ଡକୁ ଖରାପ କରିବ ମୁଁ ତୋର ସବୁ କଥା ବୁଝିଦେବି No, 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 no. ପିଲାଙ୍କ ହଟାଲୋ ପିଲାଙ୍କ ହଟା Oh, no, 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 no. ଓହୋ ବୋଉଲା ସାଙ୍ଗରେ ଲାଗି ଲାଗି ବୋଉକୁ ପିତା କରିଦେଲି ଆଜି ଏ ଅବସ୍ଥା ଭୋଗୁଛି ଆଉ କଣ କରିବି ଏ ଅବସ୍ଥା ଭୋଗୁଛି ଆଉ ଓହୋ ମୁଁ କଣ କଲି ଲୋ କିଆଡେ ବଡ ଭୁଲ କରିଦେଲି मजा आया। अरे टिके चाह आइल अरे से तो नाही आ कौन कर छाड़ निजे करके आने पड़ो अरे चार्जर टा आनल अरे हे कहा कौन कहे केते बड़ भूल है रे जदि माँ और स्त्री की एका भाया देखता ताले ए दशा भोगिया पड़ था Oh my God, oh my God. Oh my God, ini kita mau pilih satu kilo. Aku hoboni jauh di sebuah buku gini guys. Buku sini, bala puati beli lagi. Itu bala suami dia kari pilih. माँ और स्त्री की समान भाव देखिले घर भल चले एवं मुझे कथा बुझी पाइली ए पुओ शीघ्र बाहर जीवा सत्य नहीं आसवा जा हो भूल बुझी पाइला